ଆପଣଙ୍କ କାଖରୁ ବହୁତ ହି ବଦବୁ ଆସୁଛି, ମାନେ ବହୁତ ହି ଖରାପ ସ୍ମେଲ ଆସୁଛି। ଆପଣଙ୍କ କାଖ କଳା ପଡ଼ିଯାଇଛି, ଲୋକଙ୍କ ପାଖରେ ଠିଆବାକୁ ଆପଣଙ୍କୁ ଖରାପ ଲାଗୁଛି। ଯେତେ ଆପଣ ଯାହା ବି କରିସାରିଲେଣି, ଯେତେ ଡିଓଡ୍ରାଣ୍ଟ ଲଗେଇଲେଣି, ଯେତେ ଆପଣ ପରଫ୍ୟୁମ୍ ଲଗେଇଲେଣି, କିଛି ବି ଫାଇଦା ମିଳୁନି। ଆପଣଙ୍କ କାଖ ଏତେ ଅପରିଷ୍କାର ରହୁଛି, ଏତେ ମାନେ ସ୍ମେଲ ଖରାପ ଆସୁଛି କି ଆପଣ ଲୋକଙ୍କ ପାଖରେ ଠିଆ ହେବାକୁ ଆପଣ ପସନ୍ଦ କରୁନାହାନ୍ତି। ନିଜକୁ ନିଜେ ବହୁତ ଆପଣ ଖରାପ ଭାବୁଛନ୍ତି। ତ କିଛି ଚିନ୍ତା ନାହିଁ, ଆପଣଙ୍କୁ ଆଜି ମୁଁ ଗୋଟେ ସହଜ ରେମେଡ଼ି କହୁଛି, ଯାହା 100% ଇଫେକ୍ଟିଭ, ପୁରା ନେଚୁରାଲ ଉପାୟରେ ଆପଣଙ୍କ କାଖ କଳା ବି ଦୂର ହେବ, ଇନଫେକ୍ସନ୍ ଦୂର ହେବ, ବ୍ୟାକ୍ଟେରିଆ ଏଠି ଆପଣଙ୍କର ପୁରାପୁରି ଦୂର ହୋଇଯିବ, ଆଉ ଆପଣଙ୍କ କାଖର ସ୍ମେଲ ପୁରାପୁରି ଦୂର ହୋଇଯିବ, ବଢ଼ିଆ ବାସ୍ନା ବି ଆସିବ, ଆପଣଙ୍କ କାଖ ମୋଟେ ବି ଆଉ ଖରାପ ସ୍ମେଲ କରିବନି। ତ କ'ଣ କରିବେ, ଆପଣ ନେଇ ନେବେ ଅଧ ଚାମଚ ନଡ଼ିଆ ତେଲ, ସେଥିରେ ପକେଇ ନେବେ ଅଧ ଚାମଚ ଲେମ୍ବୁ ରସ, ଏବଂ ପକେଇ ନେବେ ଗୋଟିଏ ଚୁଟକି ଖାଇବା ସୋଡ଼ା, ବେକିଂ ସୋଡ଼ା, ଯାହାକୁ ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି। ତାକୁ ଭଲସେ ପୁରା ମିକ୍ସ କରିନେବେ, ଏବଂ ସେଇ ମିଶ୍ରଣକୁ ନେଇ ଆପଣ ଆପଣଙ୍କ କାଖରେ ଭଲସେ ଦୁଇ କାଖରେ ଏହିପରି ମସାଜ କରିବେ ଟିକେ ସମୟ ପାଇଁ, 10-15 ମିନିଟ୍ ପାଇଁ ଲଗାଇ ରଖିବେ, ଏବଂ ତାପରେ ଧୋଇ ନେବେ ବା ପୋଛି ନେବେ। ଦେଖିବେ ସଙ୍ଗେ ସଙ୍ଗେ ତ ଆପଣଙ୍କର କାଖର ସ୍ମେଲ ପୁରାପୁରି ପଳେଇବ, ଯେଉଁ ଖରାପ ସ୍ମେଲ ଆସୁଥିବ, ଆଉ ଏହାକୁ ଆପଣ କଣ୍ଟିନ୍ୟୁ ସବୁଦିନ ବି କରିପାରିବେ, ବା ଦିନେ ଛାଡ଼ି ଦିନେ ବି କରିପାରିବେ, ବା ସପ୍ତାହରେ 2-3 ଥର କରିପାରିବେ। ଏହାକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ କାଖରୁ ସେ ଯେଉଁ ଝାଳ ବାହାରୁଥିବ, କଳା ପଡ଼ିଯାଇଥିବ, ଯେଉଁ ଖରାପ ସ୍ମେଲ ଆସୁଥିବ, ବ୍ୟାକ୍ଟେରିଆ ସବୁ ପୁରା ଦୂର ହୋଇଯିବ, ଆପଣଙ୍କ କନଫିଡେନ୍ସ ଆପଣଙ୍କର ପୁଣି ଥରେ ଆସିଯିବ, ଆପଣଙ୍କୁ ଆଉ ମୋଟେ ବି ଖରାପ ଲାଗିବନି। ଆପଣ କରି ଦେଖିବେ, ଦେଖିବେ ବଢ଼ିଆ ରେମେଡ଼ି, ଆପଣଙ୍କୁ ଗୋଟେ ଥର ହିଁ ବହୁତ ବଢ଼ିଆ ରେଜଲ୍ଟ ମିଳିବ।